କୃଷି ଅଧିକାରୀଙ୍କ ଦ୍ୱାରା ଅମଳକ୍ଷମ ଧାନର ମୂଲ୍ୟାୟନ ବେଲଗୁଣ୍ଠା ବେଲଗୁଣ୍ଠା ବ୍ଲକ୍ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଓଡ଼ିଶା ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ଓ ଇ ପିକ୍ରା ପରିକନା ଅନ୍ତର୍ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଓ ତା'ର ସହଯୋଗୀ ଅନୁଷ୍ଠାନ ନିର୍ଦ୍ଦେଶ ସହଯୋଗରେ ଚାଲିଥିବା ଷୋଳ ପ୍ରକାର ହାଇବ୍ରିଡ୍ ଧାନର ମୂଲ୍ୟାୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି भुवनेश्वर कृषि अनुसन्धान एवं विकास अधिकारी गिरिजा प्रसाद स्वईको पौरोहित्य अनुष्ठित कार्यक्रम मुख्य अतिथि रूपे भंजनगर जिल्ला कृषि अधिकारी शशी भूषण सेनापति मुख्य वक्ता रूपे कृषि विज्ञान केन्द्र र वरिष्ठ वैज्ञानिक सान्तनु शतपथी सम्मानित अतिथि रूपे ब्लक कृषि अधिक वासुदेव सहकारी कृषि अधिकारी जोगमाया पटनायक ଦିବ୍ୟରଞ୍ଜନ ମାଝି ଓଡ଼ିଶା ବିହନ ନିଗମ ଆସ୍କା ପରିଚାଳକ ପ୍ରଦୀପ୍ତ ନାରାୟଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ ପ୍ରଥମେ ଆମ୍ଭପୁଆ ଗ୍ରାମର ଚାନ୍ଦିବନ୍ଧ କ୍ଷୁଦ୍ର ଜଳସେଚନ ଅଧୀନରେ ଚାଷ ହୋଇଥିବା ଷୋହଳଟି ଅଧିକ ଅମଳକ୍ଷମ ଧାନର ମୂଲ୍ୟାୟନ କରିଥିଲେ ସରକାରଙ୍କ ତରଫରୁ ଚାଷୀଙ୍କୁ କମ୍ ଦିନରେ କୌଣସି ରୋଗ ନ ଲାଗି ଅଧିକ ଅମଳ ହେଉଥିବା ଧାନ ବିହନ ଯୋଗାଇ ଦିଆଯାଉଥିବା ବେଳେ ବଜାର ଚାହିଦାକୁ ଆଖି ଆଗରେ ରଖି ଆସନ୍ତା ବର୍ଷ ଏହି ଧାନ କରିବାକୁ କୃଷି ଅତିଥିମାନେ ମତବ୍ୟକ୍ତ କରିଥିଲେ ଆୟୋଜିତ କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟ ବିହନ ବିକ୍ରେତା ଡିଲର ଅଞ୍ଚଳର ବହୁ ଅଗ୍ରଣୀ ଚାଷୀ ଯୋଗ ଦେଇଥିଲେ ଭଞ୍ଜନଗରରୁ